କେମିତି ଚାଲିଛି ଗଜପତି ଜିଲ୍ଲାର ଟ୍ରାଫିକ୍ ବ୍ୟବସ୍ଥା? ଗାଡ଼ି ଚେକିଂ ନାଁରେ RTO ଏବଂ ପୋଲିସ ଅଧିକାରୀ ସାଧାରଣ ଲୋକଙ୍କୁ କରୁଛନ୍ତି ଲୁଟ୍। ନିୟମ କାନୁନ ଉଲ୍ଲଙ୍ଘନ କରୁଥିବା କହି ବିନା ରସିଦରେ ସାଧାରଣ ଜନତାଙ୍କ ଠାରୁ ଆଦାୟ କରୁଛନ୍ତି ଟଙ୍କା। ଆଉ ଏବେ ଏହି ଘଟଣାରେ ମୁଖ୍ୟ ନାୟକ ସାଜିଛନ୍ତି SDPO ଓ RTO। ଗଜପତି ଜିଲ୍ଲାରେ ନିଜର ପତିଆରା ଜାହିର କରି RTO ଓ ପୋଲିସଙ୍କର ଚାଲିଛି ମଧୁଚନ୍ଦ୍ରିକା। ଡ୍ୟୁଟିରେ ଥାଇ ପୋଲିସ ବନ୍ଧୁମାନଙ୍କର ଥାନା ଭିତରେ କିପରି ଚାଲିଛି ଚାଷପାଲି? ଏବେ ଏମାନଙ୍କର ଅସଲ ମୁଖା ଏବେ ପଡ଼ିଛି ପଦାରେ। ବିଭାଗୀୟ ଅଧିକାରୀମାନଙ୍କ ଉପରେ କ'ଣ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ତାହାକୁ ଅପେକ୍ଷା। ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ିବାର ଲାଗିଛି ଟ୍ରାଫିକ୍ ପୋଲିସ ଓ RTO ଅଫିସର ଗଜୁଲୁ, ଆଉ ଏହାର ଶିକାର ହେଉଛନ୍ତି ନିରୀହ ଅଟୋ ଚାଳକ। ଗୋଟିଏ ପଟେ ଜନସାଧାରଣଙ୍କ ଯାତାୟାତ ପାଇଁ ସୁବିଧା ସୁଯୋଗ ଯୋଗାଉଥିବା ଏହି ଅଟୋ ଚାଳକମାନେ ବାରମ୍ବାର RTO ଓ ଗଜପତି ଟ୍ରାଫିକ୍ ପୋଲିସ ଗଜୁଲୁମରେ ଅତିଷ୍ଠ ହୋଇ ପଡ଼ିଲେଣି। ଅଟୋ ଚାଳକମାନଙ୍କ ଗାଡ଼ିରେ ସମସ୍ତ କାଗଜପତ୍ର ଠିକ୍ଠାକ୍ ଥାଇ ମଧ୍ୟ କାଗଜପତ୍ର ଚେକ୍ ନାଁରେ କାଟୁଛନ୍ତି ଫାଇନ୍। ଗାଡ଼ିର କାଗଜପତ୍ର ଠିକ୍ ଅଛି ବୋଲି ଅଭିଯୋଗ କଲେ ଶୁଣିବାକୁ ନାରାଜ ଏହି ଥାନା ବାବୁ ଓ RTO ଅଫିସର। ସରକାରଙ୍କ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି କହି ନିଜର ପାରିବା ପଣିଆ ଦେଖାଇଛନ୍ତି ଟ୍ରାଫିକ୍ SI ତପନ କୁମାର ପାଢ଼ୀ ଓ SDPO ଠାକୁର ପ୍ରସାଦ ପାତ୍ର। ଏ ଘଟଣା ନେଇ ଆମ ଗଜପତି ପ୍ରତିନିଧି SDPOଙ୍କ ମତାମତ ଲୋଡ଼ିଥିଲେ, ସେ କ୍ୟାମେରା ଆଗରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସେମାନଙ୍କୁ ସେମାନେ କହିବେ ତାଙ୍କ ପିଲାଙ୍କୁ ଗୋଟେ ଅଟୋରେ ମ୍ୟାକ୍ସିମମ୍ 6 ଜଣ ନିଅନ୍ତୁ, ଆମେ ଏଲାଉ କରୁଛେ। ଯେଉଁଠି ଆପଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, କମିଟି କରିଛନ୍ତି ସୁପ୍ରିମକୋର୍ଟ, ମାନ୍ୟ ସୁପ୍ରିମକୋର୍ଟ, ଯେ ଆପଣଙ୍କର ଅଟୋରେ କ୍ୟାରି କରିପାରିବେନି। ତଥାପି ଆମେ ଏଠି ଲୋକଙ୍କୁ, ଯେହେତୁ ଏଟା ଟିକେ ଆପଣଙ୍କର କହୁଛନ୍ତି ଉନ୍ନତି ନାହିଁ ଏରିଆ, ସେଥିପାଇଁ ଆମେ ଆଖି ଦୃଷ୍ଟିରେ ରଖି ଲୋକଙ୍କୁ ଅଟୋବାଲାଙ୍କୁ କହିଲୁ, ମ୍ୟାଡ଼ାମଙ୍କୁ କହିଛି ମୁଁ ନିଜେ କେନ୍ଦ୍ରୀୟ ବିଦ୍ୟାଳୟ, ଯେ ଆପଣ ଏଟଲିଷ୍ଟ 6 ଜଣ ପିଲା ନିଅନ୍ତୁ, ଛୋଟ ଛୋଟ ପିଲା। ଆମେ ଯଦି ଗୋଟେ ଅଟୋରେ ଯେଉଁଠି ସିଟିଂ କାପାସିଟି 4, ଆମେ ତା ଆଗେନିଷ୍ଟରେ 12-14 ଜଣ ପିଲାକୁ ଲୋଡ଼୍ କରି ନେବା, ତା ବ୍ୟତୀତ ତାଙ୍କର ବ୍ୟାଗ୍ ଅଛି, ଆମେ ଯଦି ସେ ଜାଗାରେ ପରିସ୍ଥିତି ନା, ପିଲାମାନଙ୍କର ମାନସିକ ସ୍ଥିତି କ'ଣ ହେବ ଆପଣମାନେ ନିଜେ ଅନୁମାନ କରିବେ। ତା ବ୍ୟତୀତ କିନ୍ତୁ ଅଟୋରେ ଆପଣ ସିଟିଂ କାପାସିଟି 4, ଆଉ ଯେଉଁ ପେସେଞ୍ଜର ଅଟୋ ସେମାନେ 10-12 ଏମିତି ଲୋକମାନଙ୍କୁ ହଇରାଣ କରି ନେଉଛନ୍ତି, ଯେହେତୁ ଲୋକମାନେ ବାଧ୍ୟ ହେଉଛନ୍ତି ଯିବା ପାଇଁ। ତେଣୁ ଆମେ ଏ ଯେଉଁ ଟିକେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲେ ଲୋକ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ପ୍ରଶାସନରେ ଅଛନ୍ତି, କ'ଣ ଆପଣ କରୁଛନ୍ତି? ଯେତେବେଳେ ଆକ୍ସିଡେଣ୍ଟ ହେବ ଲୋକ ସେତେବେଳେ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ନହେଲେ କିଛି ନାହିଁ। ବର୍ତ୍ତମାନ ଲୋକ ଯେଉଁ ଅଟୋବାଲା ଯେଉଁମାନେ ଆସିଛନ୍ତି, ଯେତେବେଳେ ଲୋକ ଗୋଟେ ଆକ୍ସିଡେଣ୍ଟ ହେବ ସେତେବେଳେ ପୋଲିସକୁ ପ୍ରଶାସନକୁ ଧରୁଛନ୍ତି, ଆପଣମାନେ କିଛି କରୁନାହାନ୍ତି, କିଛି ଦେଖୁନାହାନ୍ତି। ଅଟୋବାଲା ଲୁଚେ ଆକ୍ସିଡେଣ୍ଟ କରିଦେଇ ସେ ଲୁଚିକିରି ଘରକୁ ପଳେଇବ, କିନ୍ତୁ ତାକୁ ଆମେ ଯେତେବେଳେ ଆଣିକରି ଫରୱାର୍ଡ଼ କରୁଛୁ ସେତେବେଳେ ସମାଧାନ ନାହିଁ, କିନ୍ତୁ ଆମେ ତା ଆଗରୁ ପ୍ରିଭେଣ୍ଟିଭ ମେଜର ନେବାକୁ ପଡ଼ିବ। ସେଥିପାଇଁ ପୋଲିସ RTO ତାର ଦାୟିତ୍ୱ ହେଲା, ଆମେ ଯେଉଁଟା ଲୋକଙ୍କର ଭବିଷ୍ୟତକୁ ଦୃଷ୍ଟି ରଖି ଦେଖନ୍ତୁ, ଜଣେ ଆର୍ମିଂ ମେମ୍ବର ଅଛି, ଜଣେ ଲୋକ ଆକ୍ସିଡେଣ୍ଟରେ ମରିଗଲା, ସେଥିପାଇଁ କିଏ ଦାୟୀ? ଅଟୋବାଲା ଦାୟୀ ହେବ କି? ଯଦି ତାର କାଗଜପତ୍ର ନାହିଁ, ଇନ୍ସୁରାନ୍ସ ନାହିଁ, କୌଣସି ଫିଟନେସ୍ ନଥିବ, ଯଦି ଆର୍ଣ୍ଣିଂ ମେମ୍ବର ଗୋଟେ ଯାହା ଲୋକ ସର୍ଭିସ୍ କରୁଛି, ଇଏ କରୁଛି, ଲୋକ ତା ଫ୍ୟାମିଲି ତା ଉପରେ ଡିପେଣ୍ଡ କରୁଛି, ଯଦି ଇନକେସ୍ ଆକ୍ସିଡେଣ୍ଟ ହେଇଗଲା ତା ଫ୍ୟାମିଲି ବର୍ବାଦ ହେଇଯିବ, ଅଟୋବାଲା ତା ପାଇଁ ଦାୟୀ ହେବ କି? ତ ପୋଲିସ ତା ଆଗରୁ ପ୍ରିଭେଣ୍ଟିଭ ମେଜର ଯଦି କିଛି କରୁଛି, କିଛି ଆପଣଙ୍କର କାଗଜପତ୍ର ଠିକ୍ ଅଛି ନା ନାହିଁ, ଇଏ ଅଛି ନା ନାହିଁ, ତନଖି କରୁଛି, ଯାହାର ନାହିଁ ଫାଇନ୍ କରୁଛି। ଆପଣ ଦେଖନ୍ତୁ, ଗୋଟେ ଲୋକ ଦେଖାଉଥିଲା ତା'ର DL କ୍ୟାନସେଲେସନ୍, ପୋଲିସକୁ ଅଧିକାର ଅଛି DL କ୍ୟାନସେଲ୍ କରିବା ଅଧିକାର ନାହିଁ? ଆମେ ରେକମେଣ୍ଡ କରୁଛୁ RTO ପାଖକୁ, ଯେଉଁମାନେ ଓଭର ସ୍ପିଡ଼ିଂ କରୁଛନ୍ତି, ମଦ ଖାଇ ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି, ଓଭରଲୋଡ଼ିଂ ନେଉଛନ୍ତି, ସେ ଜିନିଷକୁ ଆମେ ଆଖିଆ ମୋବାଇଲ ୟୁଜ୍ କରୁଛନ୍ତି, ଆମେ ତାକୁ ଆଖି ଆଗ ରଖି ଆମେ DL କ୍ୟାନସେଲେସନ୍ କରିବା ପାଇଁ ଆମେ RTOକୁ ରେକମେଣ୍ଡ କରୁଛୁ, ପୋଲିସ ସେଗୁଡ଼ା କିଛି କରୁନି। ଆପଣ ଶୁଣୁଥିଲେ ଗଜପତି ଜିଲ୍ଲା SDPOଙ୍କ ଅଭିଯୋଗ। ସେ କହୁଥିଲେ ରାଜ୍ୟ ସରକାର ଯେଉଁ ସବୁ ନୂଆ ନିୟମ କରିଛନ୍ତି ସେ ବିଷୟରେ ଅବଗତ କରିବା ପରେ ମଧ୍ୟ ସଚେତନ ନହେବା ଏବଂ ଆବଶ୍ୟକଠାରୁ ଅଧିକ ପାସେଞ୍ଜର ନେବା ସହିତ ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ଠାକ୍ ନଥିବାରୁ ଚେକିଂ କରାଯାଇ ଫାଇନ୍ କରାଯାଉଛି। କିନ୍ତୁ ଜଣେ ଅଟୋ ଚାଳକ ତାଙ୍କ ଉପରେ ହେଉଥିବା ଚୁଲୁ ଏବଂ ଗାଡ଼ି ଚେକିଂ ନାଁରେ ବିଭାଗୀୟ ପୋଲିସ ଅଧିକାରୀମାନେ କିପରି ଲକ୍ଷ ଲକ୍ଷ ଟଙ୍କା ହରି ଲୁଟ୍ କରୁଛନ୍ତି ତାହାର ପ୍ରମାଣ ସହ କହିଛନ୍ତି କ୍ୟାମେରା ଆଗରେ। ଆମର ଯିଏକି ବାଡ଼ି ସାର୍ ଅଛନ୍ତି ପୋଲିସର, ସେ ଲୋକ ଆମର ଓରିଜିନାଲ ଲାଇସେନ୍ସ ନେଇଯାଇଛି, ସେ ଟ୍ରାଫିକ୍ SIG ଅଛନ୍ତି, ସେ କହିଲା 5,000 ଟଙ୍କା ଦେବ, ଆଉ 6 ମାସ ପରେ ଆସିକି ଲାଇସେନ୍ସ ନେଇକି ଦେବ ବୋଲି କହିଛନ୍ତି। ଆମର ଲାଇସେନ୍ସ ଓରିଜିନାଲ ଲାଇସେନ୍ସ ନେଇଯାଇଛି, ଆଜି ପର୍ଯ୍ୟନ୍ତ ଥାନା ନେଇଛି,
ସେ ଆମର ପାଡ଼ି ଏସି ଆଇଏସି ସାର୍ ଯିଏ ଅଛନ୍ତି ଟ୍ରାଫିକ୍ ଟ୍ରାଫିକ୍ ଆଇଏସି ସେ ସମସ୍ତଙ୍କୁ ହଇରାଣ କରୁଛି ସାର୍। ତାଙ୍କର ବହୁତ ଲୋକ ତାଙ୍କ ପାଇଁ ବୋଲି ବିରୋଧରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଡାକିବା ପାଇଁ ବୋଲି ଆମର ଅନୁରୋଧ। ସବୁବେଳେ ହେଉଛି ଆଜ୍ଞା, ଆମେ ବୁଲେଇ ପାରୁନୁ ଗାଡ଼ି, ଯେମିତି ଆଉ ବୁଲେଇଲେ 100-200 ହେଉନି, କୋର୍ଟ ଦେଖିଲେ ଚେକିଂ ଆଗା, ମାନେ ଆମେ କ'ଣ କରିବା ଅଛି? ଗାଡ଼ି ବୁଲେଇ ଆସିବେ ନା ଅନ୍ୟ କ'ଣ ଦେବେ? ଆମେ କାମ କରିବୁ, ଗାଡ଼ି ଛାଡ଼ ଦେଇକି ଅନ୍ୟ କାମ କରିବାକୁ ଆମେ ରେଡ଼ି, ଆଉ ଯଦି ସେମାନେ ଦେବେ ମାନେ ଆମେ କରିବୁ। ଆପଣଙ୍କର କ'ଣ ସମସ୍ୟା ହେଇଯାଇଛି ପୋଲିସ କ'ଣ ସମସ୍ୟା? ପୋଲିସ ଆର୍ଟିଓ ସମସ୍ତେ ତ ଆଜ୍ଞା ଯୁଆଡ଼େ ଗଲେ ଚେକିଂ ହେବ, ଗାଡ଼ି ବୁଲେଇ ପାରୁନୁ ଆମେ, ସ୍କୁଲ ପିଲା ବୁଲେଇଲେ କାଗଜପତ୍ର ଠିକ୍ ଥିଲେ ବି ବୁଲେଇ ପାରୁନୁ, ସ୍କୁଲ ପିଲା ବୁଲେଇବାକୁ ମନା କରୁଛନ୍ତି, 3-4 ଜଣ ବୋଲେ 70 ଟଙ୍କା ତେଲରେ ଆମେ 3-4 ଜଣ କେମିତି ବୁଲେଇବୁ? ଆର୍ଟିଓ ଦାୟିତ୍ୱରେ ଥିବା ଅଧିକାରୀ ବସନ୍ତ କୁମାର ମହାପାତ୍ର ନିଜକୁ ଜଣେ ସଚ୍ଚୋଟ ଅଫିସର ବୋଲି ଜନସାଧାରଣଙ୍କ ଆଗରେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଖୋଦ ଆର୍ଟିଓ ଅଫିସ ଆଗରେ ଦଲାଲମାନଙ୍କ ପ୍ରତି ସାବଧାନ ରୁହନ୍ତୁ ବୋଲି ପୋଷ୍ଟର ମାରିଛନ୍ତି। କିନ୍ତୁ ଅନ୍ୟପଟେ ଖୋଦ ଆର୍ଟିଓଙ୍କ ଭଦ୍ର ମୁଖା ତଳେ ଆଇନକୁ ଆଖିଠାର ମାରି ଦୀର୍ଘ ଦିନ ହେଲା ଥାନା ଅଧିକାରୀଙ୍କ ସହ କରିଚାଲିଛନ୍ତି ହରିଲୋ, ଏପରି ବାରମ୍ବାର ଚେକିଂ ନାଁରେ ହଜାର ହଜାର ଟଙ୍କା ଆଦାୟ କରିଛନ୍ତି। ଏପରି ଘଟଣାରେ ଅତିଷ୍ଠ ହୋଇ 400ରୁ ଅଧିକ ଅଟୋ ଚାଳକଙ୍କ ସହ ସ୍ଥାନୀୟ ବିଧାୟକ କେଶୁରିଆ ରାଓ ଆର୍ଟିଓ ଅଫିସଙ୍କ ଆଗରେ ଧାରଣାରେ ବସିଛନ୍ତି। ଅଫିସରମାନେ କିପରି ସାଧାରଣ ଅଟୋ ଚାଳକଙ୍କୁ ଚେକିଂ ନାଁରେ 15,000 ଟଙ୍କା ନେଇ 12,000 ଟଙ୍କାର ରସିଦ ପ୍ରଦାନ କରିଛନ୍ତି, ଆଉ ବାକି 3,000 ଟଙ୍କା କେଉଁଆଡ଼େ ଯାଉଛି? ଏପରି ଦୁର୍ନୀତିଖୋର ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏମାନଙ୍କୁ ଏ ସ୍ଥାନରୁ ବଦଳି ଦାବି କରିଛନ୍ତି ବିଧାୟକ। ସମସ୍ୟା ହେଇଛି ଆର୍ଟିଓ ବିରୋଧରେ, ଏଠି ଯେଉଁଟା ଗାଡ଼ି ଟ୍ରାକ୍ଟର ହଉ, ଟ୍ରାକ୍ଟର ହଉ, ବସ୍ ହଉ, ଅଟୋ ହଉ, ସେଇଟା ପୁରା କାଗଜ ଫିଟନେସ୍ ତାପରେ ସବୁ କାଗଜ ହେଲା ପରେ ବି ସେ ଚାଲାଣ କରୁଛନ୍ତି, ଅର୍ ଚାଲାଣ କରିକି ସେ ସେଠି ପଇସା ପେମେଣ୍ଟ ନ କରିକି, ନହେଲେ ସେ ଡାଇରେକ୍ଟ ବ୍ୟାଙ୍କରେ ପେମେଣ୍ଟ ନ କରିକି ସେ ନିଜେ ଅଫିସକୁ ଡାକିକରି ବାର୍ଗେନିଂ କରୁଛନ୍ତି। ବାର୍ଗେନିଂ କଲା ପରେ କିଛି ଟଙ୍କା ମାନେ ରିସିପ୍ଟ କାଟିବ, ଆଉ କିଛି ଟଙ୍କା ବ୍ରାଇବ୍ ନେବ, ସେମିତି ଚାଲିଛି। ଏ ଯେଉଁ ପିଲା ତୋ 7,000 ଟଙ୍କା ନେଇଛି ଏ ପିଲାଠୁ, ଆଉ ତାପରେ ତାଙ୍କର 5,685 ଟଙ୍କା ତାଙ୍କୁ ରିସିପ୍ଟ ଦେଇଛି, ରେଡ଼କ୍ରସ୍ର 1,200 ଟଙ୍କା, ତାପରେ ଏମିତି ତ କେତେଟା ମୋତେ ଗୋଟେ ମାସ ହେଇଛି ମୋତେ କମ୍ପ୍ଲେଣ୍ଟ ଅଛି। ଗୋଟେ ମାସଠୁ ମୁଁ ସବୁବେଳେ କଲେକ୍ଟର ମହୋଦୟକୁ ବି କହିଛି, ଏସ୍ପି ମହୋଦୟକୁ ବି କହିଛି, ତାଙ୍କୁ ବି ମୁଁ କେତେ ଥର ଫୋନ୍ କଲେ, ଏଠି ଯେଉଁଟା କରିଛି ବିଲକୁଲ ଭଲ ନାହିଁ, ଆଉ ପ୍ରପର୍ କରନ୍ତୁ। ଆମେ ଗଜପତି ଜିଲ୍ଲା ଗୋଟେ ବ୍ୟାକୱାର୍ଡ଼ ଜିଲ୍ଲା, ଆଉ ଗରିବ ଲୋକ ଅଛି, ଅଟୋ ଯେଉଁ ଲୋକ ଚଲାଉଛି ଗରିବ ଲୋକ, ଯେଉଁ ଟ୍ରାକ୍ଟର ଚଲାଉଛି ସେ ଲୋକ ବି ଗରିବ ଲୋକ, ଯେଉଁ ଟ୍ରାକ୍ଟରରେ ବାଲି ଆଣୁଛି ସେ ରୋଡ଼ ଟ୍ୟାକ୍ସ ଥିବ, ତାଙ୍କର GST ଥିବ, ତାଙ୍କର ରୟାଲ୍ଟି ଥିବ, ଫିର୍ ବି 25,000 ପେରା ଫଲଫଲ ମାନେ ଆପଣ ଯେଉଁଟା ରିଜଲ୍ଟ 100% ମୋ କଲେକ୍ଟର ମହୋଦୟ ମୋତେ କହିଛି କି ଆମେ ଚିଠି ଲେଖିଦେବା ଗଭର୍ଣ୍ଣମେଣ୍ଟକୁ, ତାଙ୍କ ଟ୍ରାନ୍ସଫର୍ ପାଇଁ ମୋର ଦାବି ତା ତାଙ୍କ ଟ୍ରାନ୍ସଫର୍ ହେବ, ମୋତେ MBI ଆଉ ଆର୍ଟିଓ ଏଠି ଦରକାର ନାହିଁ। ଅଧିକ ଫାଇନ୍ କିଛି ହୁଏନି, ଯାହା ଫାଇନ୍ ହୁଏ ସରକାରଙ୍କର ଯାହା ନୀତି ନିୟମ ଫ୍ରେମ୍ ଅଛି ସେଇ ଅନୁସାରେ ଫାଇନ୍ ହୁଏ। ଯେଉଁଟା ବିଧାୟକ ବର୍ତ୍ତମାନ ବସିଛନ୍ତି, ସେ ଗୋଟେ ଅଟୋରେ ଯାଉଥିଲେ ସ୍କୁଲ ପିଲାମାନେ ଝୁଲେଇକି, ତାକୁ ମୁଁ ଜୁନିୟର MBA ଫାଇନ୍ କଲା ଫଳରେ ତାକୁ ସେ ବିଦ୍ରୋହ କରିକି ଆସି ବସୁ। ରିଗାର୍ଡିଂ ଅଲ୍ ଅଦର ଅଟୋ ମାନେ ବିନା ଟ୍ୟାକ୍ସ ବିନା ପରମିଟ୍ରେ ପାଲାଖଣ୍ଡ ଭିତରେ ବସିକି ଚଳାଚଳ କରୁଛନ୍ତି, ତାକୁ ଧରିଲା ବେଳେ ସେମାନେ ବିଦ୍ରୋହ କରୁଛନ୍ତି। କ୍ୟାମେରାରେ କିଛି ଅଟୋ ଚାଳକ ଅଭିଯୋଗ ରଖିଛନ୍ତି ଯେ ଆର୍ଟିଓ ନିଜ ଚାମ୍ବର ଗୁଡ଼ାକ ଟିକେ କିଛି ଗୁପ୍ତ କାରବାର କରୁଛନ୍ତି, ଯେଉଁଟାକି ଆମେ ସେଥିରେ ସମ୍ମତ ନହେଲେ ଆମ ଉପରେ ଗୋଟେ ଆକର୍ଷଣମୂଳକ ଭାବେ ଏହା ଗୋଟେ ଶୋଷଣ କରୁଛନ୍ତି। ପ୍ରତି ପଏଣ୍ଟ ଟୁ ପଏଣ୍ଟ କମ୍ପ୍ଲେନ୍ କରିଲେ, ଯଦି ଆର୍ଟିଓ କିଛି କମ୍ପ୍ଲେନ୍ କରିଦେବେ ଦେନ୍ ପୋଲିସ ଇଜ୍ ଦେ ମୋର ଆୟର ଅଥରିଟ ଅଛି, ତାଙ୍କୁ ଯାଇ କମ୍ପ୍ଲେନ୍ କରନ୍ତି। ଯଦି ଇଣ୍ଡିଭିଜୁଆଲ କିଛି ଆସୁଛି ତାହେଲେ ମାନେ କମ୍ପ୍ଲେନ୍ ସେମାନଙ୍କ ପାଇଁ ରାସ୍ତା ଖୋଲା ଯାଏ, ଯାଇ କମ୍ପ୍ଲେନ୍ କରନ୍ତୁ। ଆଚ୍ଛା, ଆପଣଙ୍କର କାର୍ଯ୍ୟାଳୟ ଚାରିପଟେ ଯେଉଁ ଦଲାଲ ପ୍ରତି ସାବଧାନ ଲେଖିଛି, କାରଣ କ'ଣ ଏଇଟା ଲେଖିବାର? ଆପଣଙ୍କ ଯେଉଁ ପୋଷ୍ଟର ରଖିଛନ୍ତି କାରଣ କ'ଣ? ଗୁଡ଼ାଏ ଲୋକ ଆସି ମୋତେ, ମୁଁ ଜଏନ୍ କଲା ପରେ ଗୁଡ଼ାଏ ଲୋକ ଆସି କମ୍ପ୍ଲେନ୍ କଲେ ଯେ ଆଜ୍ଞା ଦଲାଲମାନେ ଆମର ଏତେ ପଇସା ନେଇଛନ୍ତି, ଆମେ କାମ କରୁନାହାନ୍ତି। ଯାହାବେଳେ ପୂର୍ବତନ କଲେକ୍ଟର ଦେଇଥିଲେ, ସେ ଆସି ମୋ ଅଫିସରେ ରେଡ୍ କରାଇଥିଲେ, ପିକୁ ପାଇଁ ଯାଇନି, ସେ 2-4 ଜଣ ଦଲାଲଙ୍କ ନାଁରେ FIR ବି କରିଥିଲେ, ତାକୁ ଲୋକଙ୍କୁ ବଞ୍ଚାଇବା ପାଇଁ ଦଲାଲମାନଙ୍କ ଠାରୁ ଆମେ ଲେଖିଦେବୁ ଯେ ଦଲାଲମାନଙ୍କ ଯାହା ଡାଇରେକ୍ଟ ଆସି ନିଜ କାମ କରିକି ଯାଏ। ଆଚ୍ଛା, ଆପଣ କହିବା ଯେଉଁ ଆପଣ ମତ ରଖୁଛନ୍ତି କ୍ୟାମେରା ଆଗରେ, ମତରୁ ଆପଣ ଷଷ୍ଠ ପ୍ରମାଣିତ ହେଉଛି ଯେ ଆପଣ ସାଧାରଣ ଲୋକ ଦଲାଲ ବୋଲି ଗୋଟେ ଆକ୍ଷେପ କରି
ଏଗୁଡ଼ା ଗୋଟେ ଆପଣ ଆକର୍ଷଣମୂଳକ ଭାବରେ କରୁଥିବେ ବୋଲି ଅନୁମାନ କରାଯାଉଛି। ଯେଉଁମାନେ ଦଲାଲ ସେମାନେ ବାହାରେ ସେମାନେ ପବ୍ଲିକ ତାହେଲେ କାମ ନେଇକି ଆସି କରିବେ, ସାଧାରଣ ଲୋକ ଦଲାଲ କେମିତି ହେଲେ ନିଜ କାମ ପାଇଁ ଆସିବେ। ନାଇଁ ଆପଣଙ୍କର କାର୍ଯ୍ୟାଳୟ ଯାହା ସମ୍ମୁଖରେ ଦେଖାଯାଉଛି ସେଇଟା ଆମେ କହୁଛୁ, ଆପଣ କ'ଣ ଦେଖାଯାଉଛି ଗୋଟେ ଦଲାଲ ପ୍ରତି ସାବଧାନ ବୋଲି ଲେଖାଯାଉଛି। ଯେଉଁମାନେ ଦଲାଲ ଅନ୍ୟ ଯଦି କି ଗୋଟେ କହିବ ଆଜ୍ଞା ମୋତେ କାମ ନଦେବି ମୁଁ କରେଇଦେବି, ସେଇଟାକୁ ସେମାନଙ୍କ ପାଖକୁ ନଜରଦାରୀ ଆସୁ। ଏଇ ଯେଉଁ ଲେଖିଲେ ୟା ପୂର୍ବରୁ ଆପଣଙ୍କର ଏଇ କାର୍ଯ୍ୟାଳୟ ଦଲାଲଙ୍କ ପ୍ରତୁର୍ଭାବ ଥିଲା ନା କ'ଣ? ସେଇଟା ତ ମୁଁ କହିଲି, ମୁଁ ଆସିଲା ପରେ ଯେତେବେଳେ ଦେଖିଲି ଯେ କଲେକ୍ଟର ନିଜେ ପଶିକି ତିନି ଚାରି ଜଣ ଦଲାଲ ନାଁରେ ଏଫଆଇଆର କରାଯାଇଛି। ଆଜ୍ଞା ମୋତେ ଆସି ବହୁତ ଲୋକ କମ୍ପ୍ଲେନ୍ କଲେ ଆଜ୍ଞା ଆମକୁ ଦଲାଲ ନେଇଯାଇଛନ୍ତି, ଆମେ ତ କାମ କରୁନାହାନ୍ତି, ତାପରେ ତ ମୋତେ ଷ୍ଟେଟ୍ ନେବାର ବାଧ୍ୟ। ତେବେ ତମାମ ଘଟଣାର ସ୍ପଷ୍ଟ ହେଉଛି ଯେ ଏ ଗଜପତି ଜିଲ୍ଲାରେ କିପରି ଚାଲିଛି ଆର୍ଟିଓ ଓ ଟ୍ରାଫିକ୍ ପୋଲିସଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଗୋଟିଏ ପଟେ ଏହି ଅଧିକାରୀମାନେ ନିଜକୁ ସଚ୍ଚୋଟର ପ୍ରମାଣ ଦେଉଥିଲା ବେଳେ ଖୋଦ୍ ଗଜପତି ଥାନାରେ କିପରି ଚାଲିଛି ଜୁଆଟା। ଏ ସମସ୍ତ ଭିଜୁଆଲ ବୟନ କରୁଛି କିପରି ଚାଲିଛି ଗଜପତି ଜିଲ୍ଲା ପୋଲିସ ବ୍ୟବସ୍ଥା, ଆଉ ହରିଲୁଟ୍ କରୁଛନ୍ତି ସାଧାରଣ ଜନତାଙ୍କୁ। ଆଗାମୀ ଦିନରେ ଏହି ଦୁର୍ନୀତିଖୋର ଅଫିସରଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏମାନଙ୍କୁ ତୁରନ୍ତ ଏଠାରୁ ବଦଳି କରାଯିବା ପାଇଁ ଦାବି କରିଛନ୍ତି ସମସ୍ତ ଅଟୋ ଚାଳକ ଓ ସ୍ଥାନୀୟ ବିଧାୟକ। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ବାସୁଦେବ ବିଷୋଇ ଓ ସଂଗ୍ରାମ କେଶରୀ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।